ହଉଛି ବାପା କଣ ହଉଛି କ ବାପା ମୁଣ୍ଡ ଖରାପ କଲାଣି ମୋର ମୁଁ ଏଇକିନା ଲକଡାଉନରେ ମୁଁ କରିବି କଣ କୋଉଠି ଝିଅ ଦେଖିବି ହଉ ହଉ ତୁ ଶୁଅ କାଲି ସକାଳ ପାଉ ହେଲା ମୁଁ ସେ ମଧ୍ୟସ୍ଥିକି ଫୋନ କରିକି ମୁଁ କଥାବାର୍ତ୍ତା ହେବି ହେଲା ହ୍ୟାଲୋ ସାହୁ ବାବୁ ପେଲା ସାହିରୁ ପଲେଇ ବାବୁ କହୁଥିନି ହଁ ଜାଣିପାରିଲେ ନା କଥା କଣ କି ସେ ମୋ ପୁଅର ମୋ ଗେଣ୍ଡୁ ସିଏ ଟିକେ ବାହା ହବାକୁ ଭାରି ଉଚ୍ଛନ କଲାଣି କଣ ପାଇଁ ଗୋଟେ ପ୍ରସ୍ତାବ ଦେଖ ସାହୁ ବାବୁ ନମସ୍କାର ଆସୁନ ଆସୁନ ପୁଅ ଗେଣ୍ଡୁ କୁଆଡେ ଗଲା ଗେଣ୍ଡୁ ଆଜ୍ଞା ଏଇ ଘରେ ପଡିଛି ସିଏ ଖାଲି କହୁଛି ବାପା ବାହା ହେମି ଆପଣ ଗୋଟେ ଝିଅ ଦେଖନ୍ତୁ ଜଲ୍ଦି ଆଉ ଭଲ ଝିଅଟେ ଦେଖିଛନ୍ତି ତ ହଁ ଲକଡାଉନରେ ତ ମିଳିବା ଭାରି କଷ୍ଟ ତଥାପି ମୁଁ ଗୋଟେ ଭଲ ଝିଅ ଦେଖିଛି ଆଜ୍ଞା ଆଉ ଆପଣ ଟିକେ ଫଟୋଟା ଦେଖିଦିଅନ୍ତୁ ଆଜ୍ଞା ହଁ ସେଇ ଝିଅଟି ଚଳିବ ପୁରା ହୀରା ଖଣ୍ଡେ ଆଚ୍ଛା ରୂପବତୀ ଗୁଣବତୀ ଗର୍ଭବତୀ ମାନେ ଝିଅର ଟିକେ ଗର୍ଭ ନାହିଁ ଝିଅଟା ତାର ଟିକେ ଗର୍ଭ ନାହିଁ ଆଚ୍ଛା ଆଚ୍ଛା ହଉ ଆପଣ କଣ କହୁଛନ୍ତି କାଲି କଥା ହବା ଝିଅ ଘରକୁ ଯିବା ଆପଣ ଜଲ୍ଦି ଇଏ ପ୍ରସ୍ତାବ ରେଡି କରନ୍ତୁ ହଉ ଠିକ ଅଛି କାଲି ଆମେ ସକାଳୁ ଝିଅ ଘରକୁ ଯିବା ଆଜ୍ଞା ଆଜ୍ଞା ହଉ ଆପଣ ଟିକେ ଚା ପାଣି ଟିକେ ନାଇଁ ମୁଁ ବହୁତ ବ୍ୟସ୍ତ ଅଛି ହଉ ମୁଁ ତାହେଲେ ଆସୁଛି ହଉ ଆଜ୍ଞା ନମସ୍କାର ହଉ साइकिल से आया फिल्म साइकिल से रांची से ସମୁଦି ନମସ୍କାର ନମସ୍କାର ଆଉ ବାଟର କିଛି ଅସୁବିଧା ହେଲା କି ନାଇଁ ଆଇଲା ବେଳକୁ ଗୋଟେ ଛେଳି ଚଢି ଯାଇଥିଲା ସାଇକେଲ ମଝିରେ ପଶିଗଲା ଆଜ୍ଞା ହଉ ଚାଲ ଆସ ଲେଟ୍ ହେଲାଣି ଗୋଟେ ବହୁତ ଦୂରରେ ଆଇଲେ ଥଣ୍ଡା ଫଣ୍ଡା ପିଅନ୍ତୁ ଆଜ୍ଞା ପିଇଥିବ ଗରମ ହଉଛି ଆଉ ଆଜ୍ଞା ସବୁ ତ ଥଣ୍ଡା ଫଣ୍ଡା ଦେଇଦେଲେ ଆଉ ଏବେ କଥାବାର୍ତ୍ତା ଏବେ ଫାଇନାଲ କରିବା ଆଉ ଝିଅକୁ ଟିକେ ଡାକୁନ ମା ଫୁଲ ରେ କୁଆରେ ଗଲା ଫୁଲ ରେ ঝালির তোরা পদ্ম ফুটে হসর ঝরে মহু আখি দুইটি নীল সাগর কথা তো কইলি কুহু তু কহি দে মতে থরে খালি I love you oh I love you ହଁ ମା ବସ ପଲେଇ ବାବୁ ମୁଁ କଣ କହୁଥିଲି ଝିଅ ପୁରା ଆମର ହୀରା ଆଜ୍ଞା ଗଲା ତ ହଁ ଝିଅ ତ ମୋର ମନକୁ ଯାଇଛି ଆରେ ବାପା ଗେଣ୍ଡୁ ହଉ ମୁଁ ବୁଝିଗଲି ହଉ ଆଜ୍ଞା ସାହୁ ବାବୁ ଏବେ କଥାବାର୍ତ୍ତା ଟିକେ କରନ୍ତୁ ଆଉ ଝିଅକୁ ତ ଦେଖିକି ମୋର ପସନ୍ଦ ହେଇଯାଇଛି
ହଉ ମା ଝିଅ ଆଉ ତମ ନାଁ କଣ? ଆଉ ମା କୋଉ ସ୍କୁଲରେ ପାଠ ପଢୁଥିଲ? ଆଜ୍ଞା ମୁଁ ମଞ୍ଜପୁର ସ୍କୁଲର ପାଠ ପଢୁଥିଲି ସେଠୁ ଷଷ୍ଠ କିଛି ଟଙ୍କା ମତେ ନଷ୍ଟ କରିଦେଲେ ସେବେଠୁ ମୋ ସ୍କୁଲ ଯାଏ। ଆଉ ମା ନାଚ ଗୀତ କିଛି ଜାଣିଛ ନା? ମୁଁ ପୁରା ଟିକଟକର କହିନି ମତେ ଜାଣିନ? ହଉ ହଉ ମା ଟିକେ ନାଚିଲୁ ମୁଁ ଟିକେ ଦେଖେ। राज्य राज्य ହଉ ହଉ ବାପା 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 ତମେ ନାରୁଆ ଭଳିଆ କଣ ହଉଛ? ମୁଁ ବାବା ହେବି। अरे बापा ଟିକେ ଭଲ ହେଇଛି ତ ଆଉ ମୋର ଟିକେ ଇଚ୍ଛା ହେଲା ମୁଁ ହଉ ଚଳିବ ଚଳିବ ହଉ ଆଉ ଆଜ୍ଞା ମୁଁ ତ ସବୁ ଝିଅକୁ ପଚାରିଦେଲି ଆଉ ତମେ କଣ ପଚାରିବା କଥା ମୋ ପୁଅକୁ ପଚାର। ଆରେ ବାପା କେତେ ବାଟ ପାଠ ପଢ଼ାପଢ଼ି କରୁଛ? ଆଜ୍ଞା ମୁଁ ସିଲାଟା ଛାଡ଼ିକି କଷ୍ଟ ଦେଇ ଆଉ ବାବୁ କାମ ଦାମ କ'ଣ କରୁଛ? ବାପାର ମୋର ରାଉଳ ଗୁଣ୍ଡି ବେପାର କରୁଛୁ ଆଉ ଆଜ୍ଞା ଏବେ ତ ଝିଅ ପୁଅ ଦେଖା ସରିଗଲା ଆଉ ଏବେ କଣ ଦବା ନବା ଫାଇନାଲ କରିଦିଅନ୍ତୁ ଆମର ବେଳା ଦେଖିକି ଆଉ ବାହାଘରଟି କରିଦବା ଜଲ୍ଦି ଜଲ୍ଦି। ଆପଣଙ୍କ ଡିମାଣ୍ଡ କେତେ କୁହନ୍ତୁ? ଆଉ କଣ ଦେବେ ଏଇ ଛୋଟିଆ ମୋଟିଆ କଣ ଗୋଟେ ଦେଇଦେବେ ଆଉ ବେଶୀ ନାହିଁ ଲକ୍ଷେ ଟଙ୍କା ଦେବେ ଆଉ ମୋ ପୁଅକୁ ଗୋଟେ ଚେନ ଦେଇଦେବେ ଆଉ ବାପା ହଁ ବାପା ନାଇଁ ଆଜ୍ଞା ଏତେ ପଇସା ମୁଁ ଦେଇପାରିବିନି ଗରିବ ଲୋକ ଝିଅ ତ ଦେଖିଲେ ଗୋଟିଏ ସୁନା ମୁଣ୍ଡା ଆଉ ତା ଛଡ଼ା ମୋର କିଛି ନାହିଁ। ନହେଲେ ଅଧା ଦେଇ ଦିଅନ୍ତୁ। ନା ଇଏ ଏତେ କମରେ ବାହାଘର ହେଇପାରିବନି ହେ ଆମେ ଚାଲିଲୁ ଆଉ ଏଠି ବସି ହବନି ବାପା କେଣ୍ଡୁ ବାପା ନା ଏତିକିର ହବନି ଆଉ ମୁଁ ଏବେ ଚାଲିନି। ଆରେ ଗେଣ୍ଡୁ ବାପା ପଡ଼ିଆ ଇଏ ବାହାଘର ହେଇପାରିବ। ହଉ ହଉ ଦେଖିଆ ବାପା ଆଜ୍ଞା ଆମ ପୁଅ ତ ନାଳୁଆ ଭଳିଆ ହଉ ଆଉ ଯାହା ଆପଣ କୁହନ୍ତୁ ଆଉ କରିଦବା ବାହାଘରଟି ଆଉ ରଖିବା। ଚେନ୍ଟେ ଦେବୁ ଆଉ 11 ଟଙ୍କାଟି ହଉ ଆପଣ ଯାହା କହିଲେ ମୁଁ ସେ କଥାର ରାଜି। ସମୁଦି ଆମେ ଆସୁଛୁ ଆଉ ନମସ୍କାର। ହଉ ବାପା ଗେଣ୍ଡୁ ଆଉ ଚାଲ
जी हॉट हॉट गगना दी रात रात सजना जी हॉट हॉट मेरा बिच सजना दे लाए जावा शाट बाट मैं मन खावा हसना आवा मैं मन खावा हसना आवा ଝିଅ ମୁଁ made in ଓଡ଼ିଶା ଝିଅ ମୁଁ made in ମଦୁଆ ମୁଁ ରାମଜୀ ତମେ ଯୋଉ ବାହାଘର କଲ ତମେ ଯୋଉ ଇଏ କରିଥିଲ କଣ କଥା ଡିମାଟ ଦିଆ ହବ ବାବା ସାହାଯ୍ୟ କରୁ ନାଇଁ ନାଇଁ ମୋ ପୁଅ ବାହାଘର କରୁଛି ଡିମାଟ ଅଛି ମୁଁ ଡିମାଟ ନେଇକି ବାହାର କରିବ ତମେ ହବ ନା ବସ ବାହାରୁ ସବୁ ଦିଅ ବସ ମୋର ଏବେ ଦରକାର ଏ ଗେଣ୍ଡୁ ଆମେ ବାହାଘର ବନ୍ଦ ହବ ବ୍ରାହ୍ମଣ ମୁଁ ଦଉଛି ପଇସା କିଚେନ୍ ଏ ବାହାଘର ହେଇପାରିବ ନାହିଁ ଏ ଗେଣ୍ଡୁ ବାହାଘର ମତେ ଚେନ୍ କହିଥିଲେ ଦେବେ ସିଏ ମତେ ଚେନ୍ କହି ମତେ କୁକୁର ଚେନ୍ ଦଉଛି ତ ସେଥିପାଇଁ ତୁ ଠିଆ ମୁଁ ବ୍ରାହ୍ମଣ ବାହାଘର କର ଭାଇ ବାହାଘର କର ତମେ ଆସ ଏଇଟା ହୋଇପାରିବ ନାଇଁ
ଯା ଏଇ ବାହାଘର କର କାମ ମୋ ଜୀବନଟା ବର୍ବାଦ କରିଦେଲା। ପୁରା